ଗୋଟେ ରାଜ୍ୟରେ କୃଷ୍ଣଚନ୍ଦ୍ର ଦେଓ ନାମକ ଜଣେ ରାଜା ଥିଲେ। ରାଜାଙ୍କ ପ୍ରାସାଦର ଶୋଭା କହିଲେ ନ ସରେ। ପ୍ରାସାଦ ଭିତରେ ହାତୀଶାଳ, ଘୋଡ଼ାଶାଳ, ମେଣ୍ଢାଶାଳ ଇତ୍ୟାଦି ଥାଏ। ରାଜା କିନ୍ତୁ ବିବାହ କରିନଥିଲେ। ଥରେ ରାଜା ଗୋଟେ ଗ୍ରାମ ବୁଲିବାକୁ ଯାଇଥିଲେ। ସେଠାରେ ଏକ ସୁନ୍ଦରୀ କନ୍ୟାକୁ ଦେଖିଲେ। ସେ ଝିଅଟିର ବାପା ଅତ୍ୟନ୍ତ ବୁଢ଼ା ହୋଇଯାଇଥାନ୍ତି। ଝିଅ ବାହାଘର କରିବାର ସକ୍ଷମ ତାଙ୍କ ପାଖରେ ନଥିଲା। ଘରର ଆର୍ଥିକ ପରିସ୍ଥିତି କଥା କହିଲେ ନ ସରେ। ରାଜା ଏହିସବୁ ପରିସ୍ଥିତି ଦେଖି ଝିଅଟିକୁ ବିବାହ କରିବା ପାଇଁ କହିଲେ। ରାଜାଙ୍କର ସୈନ୍ୟ ସାମନ୍ତ କନ୍ୟାର ବାପାଙ୍କୁ ବିବାହ ପ୍ରସ୍ତାବଟି ଦେଲେ। ବୁଢ଼ା ଖୁସି ହୋଇ ହଁ କରିଦେଲେ। ବୁଢ଼ାର ଖୁସିରେ ଗୋଡ଼ ତଳେ ଲାଗୁନଥାଏ। ଝିଅ ତାର ରାଜାଙ୍କୁ ବିବାହ କରିବ। ବୁଢ଼ା ଯାଇ ରାଜାଙ୍କ ହାତକୁ ଧରିଲା। ରାଜାଙ୍କୁ ତାର ସବୁ ଦୁଃଖ ଜଣେଇଲା। ମଣିମା, ମୁଁ ଗରିବ ଲୋକ, ଆପଣ ରାଜା। ମୁଁ କୋଉଠାରୁ କ'ଣ ଆପଣଙ୍କୁ ଦେଇପାରିବି? ଦେବାର ସକ୍ଷମ ମୋଠାରେ ନାହିଁ ମଣିମା, ସବୁ ଆପଣଙ୍କର ଇଚ୍ଛା। ରାଜା କନ୍ୟା ପିତାଙ୍କ ହାତକୁ ଧରି କହିଲେ, ବ୍ୟସ୍ତ ହୁଅନ୍ତୁ ନାହିଁ, ମୋର କିଛି ଆବଶ୍ୟକ ନାହିଁ। ମୋର ଝିଅଟି ଦରକାର, ବାସ୍ ସେତିକି। ରାଜାଙ୍କର ସହମତିରେ ଏ ବାହାଘରର ଆୟୋଜନ ହେଲା। ଭାରି ଧୁମଧାମରେ ବାହାଘର ହେଲା। ବାହାଘରକୁ ଅନେକ ଅତିଥିଙ୍କୁ ଡକାଯାଇଥିଲା। ଖାଇବା ପିଇବା କଥା କହିଲେ ନ ସରେ। ରାଜପ୍ରାସାଦ ଏମିତି ସଜ୍ଜିତ ହୋଇଥିଲା, ଆଖି ଦେଖିଲେ ଝଲସି ଉଠେ। ସେ ମନୋହର ଦୃଶ୍ୟ ଦେଖି ଆସିବାକୁ ଇଚ୍ଛା ହେଉନାହିଁ। ବାହାଘର ସରିଲା। ରାଣୀଙ୍କୁ ସୁନା ଗହଣାରେ ରାଜା ଭରିଦେଲେ। ରାଣୀଙ୍କର ଖୁସି କହିଲେ ନ ସରେ। କାହିଁ ଭଙ୍ଗା କୁଡ଼ିଆର କଷ୍ଟ, କାହିଁ ରାଜା ଘରର ରାଜ ଉଆସ। ଭଗବାନ ପୁଣି ଏହା ଭାଗ୍ୟରେ ଲେଖିଥିଲେ। ବାହାଘର ପରେ ରାଜା ଉଆସରେ କନ୍ୟାର ପିତାଙ୍କୁ ରାଜା ଆଣି ରଖିଲେ। କିଛି ଦିନ ପରେ ରୋଗରେ ପୀଡ଼ିତ ହୋଇ କନ୍ୟାର ପିତା ଆରପାରିକୁ ଚାଲିଗଲେ। ରାଜା ଓ ରାଣୀ ଖୁସିରେ ଘର ସଂସାର କଲେ। କିଛି ଦିନ ପରେ ରାଣୀଙ୍କର ବାପାଙ୍କ କଥା ମନେ ପଡ଼ିଲା। ସେ ବହୁତ କାନ୍ଦିଲେ ଏବଂ ମନସ୍ଥ କଲେ ବାପାଙ୍କର ଯେଉଁ ଘର ଥିଲା ସେଠିକି ଯାଇ ସେ ବୁଲି ଆସିବେ। ରାଜାଙ୍କୁ ରାଣୀ ମନ ଦୁଃଖ କରି ସବୁ କଥା ଜଣେଇଲେ। ରାଜା କହିଲେ, ମହାରାଣୀ, ସେଠାରେ କିଏ ଅଛି ଯେ ତୁମେ ଯାଇ ବୁଲି ଆସିବ? ସେଇ ଘର ଦ୍ୱାର କ'ଣ ଆଉ ଥିବ? ଭଙ୍ଗା କୁଡ଼ିଆ ବର୍ଷାରେ ମାଟିରେ ମିଶି ଯାଇଥିବ। ତଥାପି ରାଣୀ ବୁଝିଲେ ନାହିଁ। ଯିବା ପାଇଁ ଜିଦ୍ ଧରି ବସିଲେ। ରାଜା ରାଣୀଙ୍କୁ ନେଇ ଯିବା ପାଇଁ ପାଲିଙ୍କି ଠିକ୍ କରିବା ପାଇଁ କହିଲେ। ସୈନ୍ୟବାହିନୀଙ୍କୁ ରାଣୀଙ୍କ ସାଥିରେ ପଠାଇଲେ। ରାଣୀ ବାପା ଘରକୁ ଯାଇ ଦେଖିଲା ବେଳକୁ ଘରଦ୍ୱାର ଆଉ କିଛି ନାହିଁ, ସବୁ ଭାଙ୍ଗି ଉଜୁଡ଼ି ପଡ଼ିଛି। ଘରର ଏପରି ପରିସ୍ଥିତି ଦେଖି ବାପାଙ୍କୁ ମନେ ପକାଇ ରାଣୀ ବହୁତ କାନ୍ଦିଲେ। ଆସିବା ସମୟରେ ସେ ଦେଖିଲେ ଗୋଟେ ଲୁଣ ଡବାରେ ଲୁଣ ଅଛି। ସେଥିରୁ ଟିକେ ଲୁଣ ପାଟିରେ ପକାଇଦେଲେ। ଆଖିରେ ଲଗାଉଥିବା କଜଳଟା ସେଇ ପାଖରେ ପଡ଼ିଥିଲା। ସେଇଟା ଆଣି ନିଜ ଆଖିରେ କଜଳ ଲଗାଇଲେ। ମନ ଦୁଃଖରେ ସୈନ୍ୟବାହିନୀ ନେଇ ଚାଲି ଆସିଲେ। ରାଣୀ ଆସିବା ପରେ ମହାରାଜ ରାଣୀଙ୍କୁ ପଚାରିଲେ, ମହାରାଣୀ, ତୁମେ ତୁମ ଘରକୁ ଯାଇଥିଲ, କ'ଣ ଖାଇଲ, କ'ଣ ସବୁ ଦେଖିଲ? ରାଣୀ କହିଲେ, ମୁଁ ଆଜି କିଛି କହିପାରିବିନି ମହାରାଜ। ମୁଁ କାଲି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି। ରାତି ପାହି ସକାଳ ହେଲା। ରାଣୀ ରୋଷେଇ ଶାଳରେ ପଶି ତରକାରୀରେ ଲୁଣ ନ ପକାଇବା ପାଇଁ ଆଦେଶ ଦେଲେ ଏବଂ ସେଦିନ ସେ ଆଖିରେ କଜଳ ଲଗାଇଲେ ନାହିଁ। ରାଜାଙ୍କୁ ଖାଇବା ପାଇଁ ବାଢ଼ି ଦିଆଗଲା। ରାଜା ଖାଇବା ଆରମ୍ଭ କରିବା ମାତ୍ରେ ରାଗିଯାଇ ବଡ଼ ଜୋରରେ ପାଟି କଲେ, ଏ ରୋଷେଇ ଆଜି କିଏ କରିଛି? ରାଣୀ ଜବାବ ଦେଲେ, ମହାରାଜ, ଏସବୁ ମୋ ଆଦେଶରେ ହୋଇଛି। ରାଜା ପଚାରିଲେ, କାହିଁକି? ରାଣୀ କହିଲେ, ମହାରାଜ, ଆପଣ ଚାହୁଁଥିଲେ ମୁଁ ମୋ ବାପା ଘରେ କ'ଣ ଖାଇଲି, କ'ଣ ସବୁ ଦେଖିଲି। ତାର ଉତ୍ତର ଏଇ ରୋଷେଇରେ ଲୁଣ ନ ପଡ଼ିଲେ ପାଟିକୁ ଅରୁଚିକର ହୁଏ। ତେଣୁ ଲୁଣ ହେଉଛି ଅମୃତ। ତା ବିନା ସବୁ ତରକାରୀ ପାଟିକୁ ଅରୁଚିକର। ତେଣୁ ବାପା ଘରେ ମୁଁ ସେ ଅମୃତ ଖାଇ ଆସିଛି। ରାଣୀ କହିବା ସମୟରେ ରାଜା ରାଣୀଙ୍କ ମୁହଁକୁ ଚାହିଁ କହିଲେ, ରାଣୀ, ତୁମ ମୁହଁ ଆଜି କେମିତି ଅଲଗା ଲାଗୁଛି? ରାଣୀ କହିଲେ, ମୁଁ ସର୍ବଦା ଆଖିରେ କଜ୍ଜଳ ଲଗାଏ, ଆଜି ଲଗାଇ ନାହିଁ, ତେଣୁ ମୁହଁଟି ଏପରି ଦିଶୁଛି। ମୁଁ ମୋର ବାପା ଘରେ କଜ୍ଜଳ ଲଗାଇ ଆସିଛି, ଯେଉଁ ଜିନିଷ ମୁହଁ ଶୋଭାକୁ ସୁନ୍ଦର କରିଥାଏ। ରାଜା ସବୁ ପ୍ରଶ୍ନର ଉତ୍ତର ପାଇଗଲେ। ରାଣୀ ଉପରେ ଖୁସି ହେଲେ। ରାଣୀଙ୍କୁ କହିଲେ, ତୁମେ ବହୁତ ଚାଲାକ ହୋଇଗଲଣି। ଏଥର ମୁଁ ପ୍ରଜାମାନଙ୍କ ଦୁଃଖ ବୁଝିବାରେ ଆଉ କିଛି ଅସୁବିଧା ହେବ ନାହିଁ। ସେଇ ଦିନଠାରୁ ସେଇ ରାଜ୍ୟର ସମସ୍ତ ପ୍ରଜାମାନେ ଖୁସିରେ ଜୀବନଯାପନ କଲେ। ଆଶା କରୁଛୁ ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।